ଆଜି ସନ୍ଧ୍ୟାରେ କି କାମ କଲି ଆସ କହୁଛି। ଯେହେତୁ ସକାଳେ ମୋ ପୁଅ ମୋତେ କହିଥିଲା, ମା ତୁ ପିଠା କରିବୁ, ଯେହେତୁ ମୋତେ ରୁଟି ଖାଇବାକୁ ଭଲ ଲାଗୁନି। ମୋ ପୁଅର 8 ଦିନ ହେଲା ଜ୍ୱର, ପାଟିରେ କିଛି ଖାଉନି କେତେ ଦିନ ହେଲାଣି। ତଥାପି ମୁଁ ପିଠା କଲି, ପିଠା ଚାଉଳ ପକାଇ ଦେଇଥିଲି। ସନ୍ଧ୍ୟାବେଳେ ବାପା ପିଜୁଳି ସବୁ କି କେଉଁଠୁ ପାରିକି ଆଣିଥିଲେ ବାଡ଼ି ପଟରୁ। ପିଜୁଳି ମୋତେ ଦେଲେ ଖାଇବା ପାଇଁ। ମୁଁ ଗୋଟେ ସଞ୍ଜ ଧୂପ ଦେଇକି ପିଜୁଳି ଗୋଟେ ଦୁଇଟା ଖାଇଦେଲି। ଖାଇସାରିଲା ପରେ ମୋ ପୁଅକୁ ବି ଦୁଇଟା ଦେଇଦେଲି, ଖାଇଦେଲା। ଖାଇସାରିଲା ପରେ ଚାଉଳ ଧୋଇକି ନେଇ ଆସିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କରୁ କରୁ 2 ଭାରି 3 ଭାରି କରିଛି। ତାପରେ ମୋ ପୁଅ ମୋତେ ଡାକିଲା, ମା ଆଉ ମୋତେ ଖାଇବାକୁ ଦେ, ଭୋକ କଲାଣି। କ'ଣ କରିବି, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରୁ କରୁ ଅଧା ଚାଉଳ ପଳେଇଲି ଫ୍ରିଜରୁ, କ୍ଷୀର କାଢ଼ି ନେଲି, କ୍ଷୀର ଗରମ କରିଦେଲି। କ୍ଷୀର ଗରମ କରିଦେଇକି ତାକୁ ଥଣ୍ଡା କରିକି ତାକୁ ହର୍ଲିକ୍ସ ଆଉ କ୍ଷୀର ଗୋଳେଇକି ତାକୁ ଦେଇଦେଲି ଖାଇବାକୁ। ତାପରେ ଚାଲିଗଲି। ମୁଁ କହିଲି ଆଜି ସ୍କୁଲରେ ପାଠ କ'ଣ ଦେଇଥିଲେ? କହିଲି ମୋତେ ମିଛ କହିଲା, ପାଠ ଆଜି କିଛି ଦେଇନାହାନ୍ତି। ମୁଁ କହିଲି ଚାଲ ଦେଖିବା ଚେକ୍ କରିବା। ସନ୍ଧ୍ୟାବେଳେ ଅଧଘଣ୍ଟେ ନ ପଢ଼େଇଲେ ତୁ ପୁଣି ମାଷ୍ଟର ତୋତେ ମାରିବ ସକାଳୁ। ଏହା କହି ଟିକେ ଗେଲ ହେଲା ମା କତିରୁ। ଗେଲ ହେଇକି ମନ ଦୁଃଖ କରିକି ପାଠ ପଢ଼ିଲା। ପାଠ ପଢ଼ି ସାରିଲା ପରେ ତାକୁ ସବୁ ପାଠ ଦେଖିଲି, କ'ଣ ସବୁ ପାଠ କରିନୁ, ଆଉ ଦିଦି ତୋତେ ସକାଳୁ ମାରିବେ ସ୍କୁଲ ଗଲେ, ଆଉ ଚାଲ ଜଲ୍ଦି ପାଠ କର। ସେ ପେନସିଲ୍ ଧରି ଖେଳିଲା। ମୁଁ ତାକୁ ଟିକେ ଆଖି ଦେଖେଇକି ତାକୁ ପାଠ ସବୁ ସାରିଦେଲି। ସାରି ସାରିଲା ପରେ ମୁଁ ଆସିଗଲି। ଯେହେତୁ ସମୟ ଆସି 9ଟା ବାଜିଲାଣି, ସମୟ ହେଇଗଲାଣି ବାପାଙ୍କ ଖାଇବାର ବେଳ। ତେଣୁ ଭେଣ୍ଡି ଫ୍ରିଜରୁ ଯାଇ ନେଇ ଆସିଲି। ଆସିକି ସେଥିରେ ଭେଣ୍ଡି କୁଚେଇଦେଲି। କୁଚେଇ ଦେଇକି ଆଳୁ ଗୋଟେ ଥିଲି ତାକୁ କୁଚେଇଦେଲି। କୁଚେଇ ଦେଇକି କାଟି ପକାଇଲି। କାଟି ସାରିଲା ପରେ ବାପ ପୁଅ କହିଲେ ଆମେ ଯାଉଛୁ ନିମନ୍ତ୍ରଣ ଖାଇ। ମୋ ବାପ ପୁଅ 2 ଜଣ ମିଶିକି ନିମନ୍ତ୍ରଣ ଖାଇବାକୁ ପଳେଇଲେ। ଯାହା ରହିଲେ ବାପା ମୁଁ ଯାହା ହବ କରିମୁ, ବାପା ମୁଁ 2 ଜଣ ଖାଇମୁ। ମୁଁ ଭେଣ୍ଡି ଆଉ ଆଳୁକୁ କୁଚେଇ ଦେଇକି କଢ଼େଇ ତେଲ ଦେଇକି ତା ଦେହରେ ଫୁଟଣ ଆଉ ଲଙ୍କା ପିଆଜ ତାକୁ ଦେଇକି ଭେଣ୍ଡି ଆଳୁକୁ ମୁଁ ଭାଜିଦେଲି। ଭେଣ୍ଡି ଆଳୁ ତାକୁ ଭାଜି ସାରିଲା ପରେ ହଳଦୀ ଲୁଣ ପକାଇଦେଲି। ପକାଇ ଦେଇକି ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇ ସାରିଲା ପରେ ମୋର ଭେଣ୍ଡି ଆଳୁ ଭଜା ହେଇଗଲା। ହେଇସାରିଲା ପରେ ତାପରେ ତାୱା ବସେଇଲି। ତାୱାରେ ବସେଇକି ତା ଦେହରେ ଯେଉଁ ଗୋଳା ପିଠାକୁ କାଟିକି ରଖିଥିଲି ତା ଦେହରେ କଂସାରେ ଅଳ୍ପ ନେଇଗଲି। ଯେହେତୁ ଆମେ 2 ଜଣ ଲୋକ ଖାଇବୁ, ବହୁତ କମ୍ 4-5 ଖଣ୍ଡ ପିଠା ହେଇଗଲେ ଯଥେଷ୍ଟ। ଆଉ ତାକୁ ଗୋଳେଇ ଦେଲି। ତାୱାରେ ବସେଇ ତାୱା ଗରମ ହେଇଗଲା। ହେଇସାରିଲା ପରେ ନଡ଼ିଆ କତା ଆଣିକି ତା ଦେହରେ ତେଲ ଦେଇକି ତାୱାରେ ଘଷିଦେଲି। ଘଷି ସାରିଲା ପରେ ପିଠାକୁ ଢାଳି ସାରିଲା ପରେ ପିଠା ହେଇଗଲା। ହେଇସାରିଲା ପରେ ତା ଦେହରେ ସେଥିରେ ଦେଖନ୍ତୁ ପିଠା ମୋର ହେଇଗଲା। ତେଲ ଟିକେ ପକାଇଦେଲି, ପିଠା ମୋର ହେଇଗଲା। ହେଇସାରିଲା ପରେ ତା ଦେହରେ ବାପାଙ୍କୁ ଡାକିକି ବାପାଙ୍କ ପାଇଁ ଯୋଗାଡ଼ କରିଦେଲି ପିଠା ଖାଇବାକୁ। ଯେହେତୁ ବାପା ବୁଢ଼ାକୁ ମାଗିଲେଣି, ଭୋକ କଲାଣି, ସନ୍ଧ୍ୟାବେଳେ କ'ଣ ଟିକେ ଖାଇଥିଲି। ଆଉ ତା ଦେହରେ ପିଠା, ମିଠା, ଭଜା ଆଉ ମୁଁ କ୍ଷୀରି ରଖିଥିଲି, ତାକୁ ଦେଇଦେଲି ଖାଇବାକୁ। ବାପା ଖୁସି ହେଇକି, କାହିଁକି ନା ପିଠା କେତେ ଦିନ ପରେ ଖାଇଲେ, ଖୁସି ହେଇ କହିଲେ ଏବେ ତୁ ଯା, ତୁ ନେଇଆ ଖାଇବାକୁ। ମୁଁ ମୋ ପାଇଁ 2 ଖଣ୍ଡ ପିଠା କରିଦେଇକି ନେଇ ଆସିଲି ଖାଇବାକୁ। ରହିଲି। ଜୟ